ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ରେଡି ହେଇଗଲି। ତାପରେ ଏକା ଏକା ମନ ଦୁଃଖରେ ବସି ପରଟା ଖାଇଲି। ସେଇଠୁ ସିଧା ଗମନ କଲି ରୋଷେଇ ଘରକୁ ପିଠା କରିବାକୁ। ସେଇ ଭିତରେ ମମି ଦେଇଥିଲେ ପଣା ବନେଇ, ତାକୁ ପୁରା ଶାନ୍ତିରେ ଦେଇଥିଲି ପିଇ। ତାପରେ ପିଠା କରି ଅନ୍ୟମାନଙ୍କୁ ଦେଲି ଆଉ ନିଜେ ଠୁସିଲି। ତାପରେ ଡ୍ୟୁଟି ଥିଲା ମୋର ନଡ଼ିଆ କୋରା। ଆଉ ଇଏ ଏଠି ସବୁ ଜିନିଷ ପତ୍ର ପ୍ୟାକ୍ କରୁଛନ୍ତି, କାହିଁକି ନା ଆମେ ଆଜି ରିଟର୍ନ କରିବୁ ପରା। ମୁଁ ଏଠି ଡବାରେ ଟିକେ ନବା ପାଇଁ ରଖୁଥିଲି କଇଁଆ, ଯୋଉଟା କି ମତେ ଭାରି ବଢିଆ। ସେପଟେ ମମି ଆଉ ଆଈ ଲାଗିଥିଲେ ପିଠା ପ୍ରସ୍ତୁତିରେ ଆଉ ମୁଁ ଲାଗିଥିଲି ଛେଚିକି ସବୁ ଛିନଛତ୍ର କରିବାରେ। ତାପରେ ମୁଁ ଚାଲି ଯାଇଥିଲି ଟିକେ କାକେରା ପିଠା ତିଆରି ଜାଗାକୁ। ସେଠି ବସି ଚୁଲି ଜାଳିଦେଲି ଟିକେ ନା ନବାକୁ। ଆଉ ତା ଭିତରେ ମୋ ଭାଇ ଅମିତ ଆସିଯାଇଥିଲା। ଓ ହୋ, ଟୋକାର ଷ୍ଟାଇଲ ତ ଦେଖ, କଳା ଚଷମାକୁ କ୍ୟାପ୍। ତାପରେ ଆମେ ଭାଇ ଭଉଣୀ ଲେମ୍ବୁ ଚୋରେଇବାରେ ଲାଗିଥିଲୁ। ହେଲେ ଏପଟେ କିଏ ଆମ ଭିଡିଓ କରୁଛୁ ବୋଲି ଜାଣିନଥିଲୁ। ଦେଖନ୍ତୁ, ଏତେ ସାରା ଲେମ୍ବୁ ନେଇ ଆସିଲି। କରିଥିବାରୁ ଚୋରି, ଲେମ୍ବୁ କଟାରେ ହାତଟା ହେଇଗଲା ଚିରି। ତାପରେ ଅମିତ ବାରି ଆମ୍ବ ଆଣିଲା, ଲୁଣ ଲଙ୍କା ସହ ତାକୁ ଖିଆଗଲା। ସେ ଯାହା ହଉଛି ହଉ, ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଥାଉ। ଇଏ କାଟୁଥିଲେ ପିଜୁଳି, ପ୍ଲେଟରେ ଥୋଇ I ଖାଇବାକୁ ବସିଛନ୍ତି ଅନେଇ। ତାପରେ ଡ୍ୟୁଟି ମୋର ଥିଲା ଶାଗ କାଟିବା। ପ୍ରସ୍ତୁତ ହେଇଗଲାଣି ଲଞ୍ଚ, ଆସ ଖାଇବା। ଜୟ ଜଗନ୍ନାଥ। ସବସ୍କ୍ରାଇବ ନିଶ୍ଚୟ।